ମୁଁ ମୋ ଯାଆକୁ ପଚାରିଲି, ନାନୀ ଆଜି କିସ ତରକାରୀ କରିବା? ସେ କହିଲେ, କିଛି ତ ପରିବା ନାହିଁ, ଏଇମାତ୍ର ଚାରୋଟି କଲରା ଅଛି। ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଆସିଲା, ମୁଁ କହିଲି ଠିକ୍ ଅଛି, ତାହେଲେ ସେ କଲରା ଗୁଡ଼ା ଦିଅ। ମୁଁ ତାକୁ ଟିକେ ସଜେଇ ଦେଲି, ଆଗେ ଟିକେ ଭିଡ଼ିଓ କରିବି ତ ସେଥିପାଇଁ ଟିକେ ଫଟୋ ଫଟୋ ଉଠେଇ ନେଲି। ତାପରେ ତାକୁ କ'ଣ କଲି ନା, ତାକୁ ହାତରେ ଧରି ପୁଣି ଚୁଲି ପାଖକୁ ଗଲି। ମୁଁ କହିଲି ଠିକ୍ ଅଛି, କୁହାଯାଏ ଗୋଟେ ନୂଆ ଆଇଟମ୍ ତିଆରି କରିବା କଲରାରେ। ସମସ୍ତଙ୍କୁ ଟିକେ ପରିବାଟା ପିତା ଲାଗେ, କେହି ଖାଇବାକୁ ବସନ୍ତିନି, ତେଣୁ ମୁଁ କ'ଣ କଲି, ଏମିତି କରି ଖାଇଲେ କଲରାଟା ବହୁତ ସୁନ୍ଦର ଲାଗିବ। ତାକୁ ଟିକେ କାଟିଦେଲି, କାଟିଦେଇ ଭିତରେ କ'ଣ କଲି ନା, ଛଡ଼େଇକି ରସୁଣ ଦୁଇଟା ତା ଭିତରେ ଭର୍ତ୍ତି କରିଦେବି। ଦେଖନ୍ତୁ, କଲରା କାଟିଦେଲି, ପୋକ ଅଛି କି ନାହିଁ ଦେଖିଦେଲି। ତାପରେ ମୁଁ ସେଥିରେ କ'ଣ କଲି ନା, ରସୁଣ ଦୁଇଟା ଭର୍ତ୍ତି କରିଦେଲି। ଭର୍ତ୍ତି ହେଲା, ପୁଣି ଆଉ ଗୋଟେ ରସୁଣ ଆଣିବି, ଭର୍ତ୍ତି କରିଦେଲି। ତାପରେ ତାକୁ ଚୁଲିରେ ପୋଡ଼ିଲି, ନିଆଁ ଅଛି, ଚୁଲିରେ ଭାତ ହୋଇସାରିଥିଲା, ସେଇ ନିଆଁରେ କଲରା ଚାଟିକି ପକାଇଦେଲି। ଦେଖନ୍ତୁ ଭାଇ, ନିଆଁରେ କେମିତି କଲରା ପୋଡ଼ା ହେଉଛି। ଢାଙ୍କିଦେଲି ନିଆଁରେ, ତାପରେ କ'ଣ କଲି ନା, କଲରା ହୋଇସାରିଲା ପରେ ତାକୁ ଧୋଇ ଆଣି ଗୋଟେ ଗିନାରେ ରଖିଲି। ତାପରେ ବାଡ଼ି ପିଆଜ ଥିଲା, ତାକୁ କିଛି ଛଡ଼ଉଛି। ବର୍ତ୍ତମାନ ଗୋଟେ ସୁନ୍ଦର ଖାଦ୍ୟ ପ୍ରସ୍ତୁତ କରିବି। ତାପରେ କ'ଣ ହେଲା ନା, ସେ କଲରାରେ କ'ଣ କଲି ନା, ପିଆଜ ପକାଇ ଦେଇକି ତାକୁ ଆଗେ ଛେଚିଲି। ଦେଖନ୍ତୁ ମୁଁ କେମିତି ପିଆଜ ସହିତ କଲରାକୁ, ଲଙ୍କା ବି ଗୋଟେ ଦେବେ, ତାକୁ ଏମିତି ଛେଚା ବାଡ଼ରେ ଛେଚିବାକୁ ପଡ଼ିବ। ରସୁଣ ବି ଖୁବ ସୁନ୍ଦର ସିଝି ଯାଇଥିବ, ସବୁ କେମିତି ଛେଚି ତା ପେଷ୍ଟ ଭଳିଆ କରିଦେବେ। ସବୁ ଛେଚା ହେଇଗଲା, ଛେଚା ପ୍ରସ୍ତୁତ ହେଇଗଲା। ତା ସହିତ ଟିକେ ଲୁଣ ପକାଇଦେବା, ଲୁଣ ପକାଇ ଟିକେ ଆଉ ଥରେ ଛେଚିଦେବା। ଛେଚିଦେଇ ସାରିଲା ପରେ ଗୋଳେଇଦେବା, ପ୍ରସ୍ତୁତ ହେଇଗଲା କଲରା ଚଟଣି।